ମିଳିଲା କିନ୍ତୁ ଜମି ମିଳିଲାନି। ଭୂମିହୀନଙ୍କୁ ଜମି ଦେବା ନାଁରେ ମହା ଠକେଇ। ବିଜେଡି ନେତାଙ୍କ କବଜାରେ ଭୂମିହୀନଙ୍କ ଜମି। ଏପଟେ ଦିନ ଗଡାଇ ଚାଲିଛି ପ୍ରଶାସନ। ଭୂମିହୀନଙ୍କୁ କେବେ ମିଳିବ ନ୍ୟାୟ? ଜମି ଚିହ୍ନଟ ନକରି ଭୂମିହୀନଙ୍କୁ ପଟା ଦେଇଥିଲା ପ୍ରଶାସନ। ଖୋଦ ଶାସକ ଦଳର ନେତା ଭୂମିହୀନଙ୍କ ଜମି କବ୍ଜା କରିବା ସହିତ ବ୍ୟକ୍ତିଗତ ମାଲିକାନକୁ ନେଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜୁଜୁମରା ବ୍ଲକର ବିଭିନ୍ନ ଗ୍ରାମରେ 64ଟି ଭୂମିହୀନ ପରିବାରକୁ 2006 ମସିହାରେ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଜୁଜୁମରା ଜାତୀୟ ରାଜପଥ ନିକଟରେ ଥିବା ଏହି ଜମିକୁ ଜଣେ ବିଜେଡି ନେତା କବ୍ଜାରେ ରଖିଥିବା ଜଣାପଡ଼ିଛି। ଏପରିକି ସେହି ସ୍ଥାନରେ ପେଟ୍ରୋଲ ପମ୍ପ ସହ ଘର ମଧ୍ୟ ନିର୍ମାଣ ହୋଇଥିବା ଅଭିଯୋଗ କରିଛନ୍ତି ଭୂମିହୀନ ଆଦିବାସୀ। ଆଜିକାଲ କରି 15 ବର୍ଷ ହେଲାନ ତ ଦୌଡ଼ୁଛୁ, ଆଜି ବୋଇଲା କେ ଫେର ମାସେ ପରେ ବୋଲୁଛନ୍, ଫେର ମାସେ ପରେ ଆଇଲା ଫେର କେବେ ବୋଲିବେ ଯେ କେତେ କିଏ ବୋଲେ କାଁଟା କରମୁ ଯେ କହୁନୁ ଆମେ ନାହିଁ ବୋଲୁଛନ୍। ସେମାନେ ଆମେ କାଲକେ କରିବୁ, କାଲକେ ଡିମାର୍କେସନ କରିଯାଉ ବୋଇଲେ ଡିମାର୍କେସନ କରିଗଲୁ ଇଠା ନା ବୋଇଲେ କି ହେଟା ଆମେ ମାସେ ସମିଆ ଦେଇଛୁ, ମାସେ କର ସମିଆ ନାଇଁ ହେବା ବୋଲେ ସେ ପଟା ପାତ ଆଣିକି ଦେଇଦେମୁ ସେ ସରକାର ଯେନ୍ ଦିନ ଆଇବା ସେ ବିଡ଼ିଓ ହେନ୍ତା କଲେକ୍ଟର ଯେନ୍ ଦିନ ଆଇବା କି ନା ଆଜ୍ଞା ସେଦିନ ଦେଇଦେମୁ। କିଛି ନା କରବାର ସେଟା କେନ ଜମିଟା ଦେଲେ ତ କାଁ କରମି କି ଘର ବନାମି କି କାଁ କରିପାରମି, ଜମିଟା ତ ନାଇଁ ମଡ଼ାବାର ଖାଲି କହି ତା ପଟାରେ ଦେଇଛନ୍। ଜମି ଚିହ୍ନଟ ନ ପାଇବାରୁ ଭୂମିହୀନ ଜୁଜୁମରା ତହସିଲ ଓ ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଜି କାଲି କହି ଦିନ ଗଡ଼ାଇ ଚାଲିଥିଲା ପ୍ରଶାସନ। ଏପରିକି ଘୋଷଣା ହୋଇଥିବା କିଛି ଲୋକଙ୍କୁ ଏଯାଏଁ ପଟ୍ଟା ମଧ୍ୟ ପ୍ରଦାନ କରାଯାଇ ନାହିଁ। ପ୍ରତିବାଦରେ ସୋମବାର ଜୁଜୁମରା ତହସିଲ ଅଫିସ ଘେରାଉ କରିଥିଲେ ଭୂମିହୀନ। ଏପଟେ ଆସନ୍ତା ଗୋଟିଏ ମାସ ମଧ୍ୟରେ ଭୂମିହୀନଙ୍କୁ ଜମି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର। ଆଜି ତହସିଲଦାର ବୋଇଲେ ଇଏ ତୁମେ ପଟା ପାଇଛ, ଆମେ ନକ୍ସା ଲାଗି ତା ରେକର୍ଡ ଲାଗି ସମ୍ବଲପୁର ସଦର ତହସିଲଦାର ଠାନ୍କେ ତା ଚିଠି କରିଛୁ, ସେ ଚିଠି ଅନୁସାରେ ତାମାନେ ସେ ତା ରେକର୍ଡ ଆସିଲେ ଆମେ ତୁମକୁ ତା ନିଜେ ଡାକିକରି ଆମେ ତାତେ ଜାଗା ଦେଖେଇଦେବୁ। ବହୁତ ଥର ସେମାନେ ତହସିଲ ଅଫିସକୁ ଆସିଥିଲେ କିନ୍ତୁ ଆଜି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ଦୀର୍ଘ ମାସେ ଭିତରେ ଭୂମିହୀନମାନଙ୍କୁ ଯେଉଁ ପଟା ମିଳିଛି ପଟା ଆଧାରରେ ଯେଉଁ ପ୍ଲଟ୍ ନମ୍ବର ଅଛି ସେ ପ୍ଲଟ୍ ନମ୍ବର ଆଧାରରେ ସେମାନଙ୍କୁ ଜମି ଚିହ୍ନଟ କରିକିରି ଦିଆଯିବ ବୋଲି ସେଥିପାଇଁ ଆଜି ଆମେ ସମସ୍ତେ ଆସିଥିଲୁ। ସେମାନଙ୍କର ଅଲରେଡ଼ି ପଟା ତାଙ୍କୁ ଦିଆ ହେଇଯାଇଛି 1985-1992 ଏଇସବୁ ମସିହାରେ ଦିଆ ହେଇଛି, ବଟ୍ ଯେହେତୁ ସେ ପୋଜିସନ୍ ନେଇନାହାନ୍ତି ତାଙ୍କ ପାଖରେ ମ୍ୟାପ୍ଟା ନାହିଁ, ତ ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ ମ୍ୟାପ୍ ପାଇଁ, ଯେଉଁଟାକି ଏବେ ଆମେ ସଦର ତହସିଲଦାର ସାର୍ଙ୍କୁ ପଠେଇଛୁ, ସେ ସେଇ କେସ୍ ରେକର୍ଡ ସବୁ ପଠେଇଲେ ତାଙ୍କୁ ଜାଗା ଚିହ୍ନଟ କରିକି ଦିଆ। ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ ନାଁରେ ଠକେଇ ସାମ୍ନାକୁ ଆସିବା ପରେ ସନ୍ଦେହ ଘେରରେ ଆସିଛନ୍ତି ପ୍ରଶାସନିକ ଅଧିକାରୀ। ଜମି ଚିହ୍ନଟ ନ କରି ପଟ୍ଟା ପ୍ରଦାନ ନିଷ୍ପତ୍ତି ଉପରେ ସୃଷ୍ଟି ହୋଇଛି ପ୍ରଶ୍ନ। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ ବଞ୍ଚରଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।